ଲୁଚିବାକୁ ଚେଷ୍ଟା ନା ଜାଣିଶୁଣି ଲୁଚି ଯାଉଛନ୍ତି ଏଇ ଫ୍ଲେକ୍ସରୁ ଜଣାପଡ଼େ। ଯେଉଁଠି ବିଜୁ ଜନତା ଦଳର ଫ୍ଲେକ୍ସ ବଡ଼ ବଡ଼ ଶୋଭା ପାଉଥିଲା ବେଳେ ବିଜେପି ଲୁଚିବାକୁ ଚେଷ୍ଟା କରୁଛି। ଯେଉଁଠି ବିଜୁ ଜନତା ଦଳର କର୍ମୀମାନଙ୍କର ନେତାମାନଙ୍କର ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ଫ୍ଲେକ୍ସ ବ୍ୟାନର ପୋଷ୍ଟର ଛାଇ ହେଇଯାଇଥିଲା ବେଳେ ବିଜେପି ଲୁଚିବାକୁ ଚେଷ୍ଟା କରୁଛି। କି ଜାଣିଶୁଣି ଲୁଚୁଛି କି ଲୁଚିବାକୁ ଚେଷ୍ଟା କରୁଛି, ଏହା ଏଇ ଫ୍ଲେକ୍ସରୁ ଜଣାପଡ଼େ। ବିଭିନ୍ନ ରାଜନୈତିକ ଦଳର ନେତାଙ୍କର ପୋଷ୍ଟର ଲାଗିଥିଲା ବେଳେ ଭାରତୀୟ ଜନତା ପାର୍ଟିର ପୋଷ୍ଟର ସମ୍ପୂର୍ଣ୍ଣ ହଜିଯାଇଛି ଏବଂ ଏକ କୋଣରେ ଲୁଚିକିରି ପୋଷ୍ଟରଟି ଲଗାଯାଇଛି। ସତେ ଯେମିତି ପରିଚୟ ପ୍ରଦାନ କରିବା ପାଇଁ ଭାରତୀୟ ଜନତା ପାର୍ଟି ଇଚ୍ଛା ପ୍ରକାଶ କରୁନାହିଁ। ପୋଷ୍ଟର ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ଶାରଳା ମନ୍ଦିର ଚଳଚଞ୍ଚଳ ହୋଇ ଉଠେ। ବିଭିନ୍ନ ସ୍ଥାନରେ ଶାରଳା ମନ୍ଦିର ସନ୍ନିକଟ ଛକ ବଜାର ମାନଙ୍କରେ ମୁଖ୍ୟ ଦ୍ୱାରରେ ବିଭିନ୍ନ ପ୍ରକାର ପୋଷ୍ଟର ଲାଗିଥାଏ। ବିଜୁ ଜନତା ଦଳର ବିଭିନ୍ନ ନେତାମାନଙ୍କ ପୋଷ୍ଟର ବିଜୁ ଜନତା ଦଳ ନେତାମାନଙ୍କର ପୋଷ୍ଟର ଛାଇ ହେଇଯାଇଥିଲା ବେଳେ ବିଜେପି ସତରେ ଯେପରି ଲୁଚି ଯାଇଛି।